ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି 2020 ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2020 ବାର୍ଷିକ ରାଶିଫଳକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ ପାଇଁ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଅଶୋକ କୁମାର ମହାପାତ୍ର ସାର। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। ନମସ୍କାର। 2020 ମକର ରାଶିର ବାର୍ଷିକ ରାଶିଫଳ କ'ଣ ରହିବ ତାହା ସମ୍ପର୍କରେ କିଛି କୁହନ୍ତୁ। ମକର ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷଟି ପ୍ରାୟତଃ ସମମିଶ୍ରିତର ଫଳ ରହିଛି। 2020 ବର୍ଷ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥିବା ଯୋଗୁଁ ଆପଣଙ୍କ ପାଇଁ ପ୍ରତ୍ୟେକଟି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ଅବହେଳିତ ହେବେ। ଥଣ୍ଡା, କଫ ଏବଂ ସର୍ଦ୍ଦି ଜାତୀୟ ପୀଡ଼ାରେ ଆପଣ ଆକ୍ରାନ୍ତ ହୋଇପାରନ୍ତି ଏବଂ ବିଶେଷ ଭାବରେ ମୁଣ୍ଡବ୍ୟଥା ଜନିତ ରୋଗ ମଧ୍ୟ ଦେଖାଦେଇପାରେ। ଏଥିପାଇଁ ଆପଣ ମଧ୍ୟ ଅଣହେଳିତ ହୋଇପାରନ୍ତି, କେହିକି ନିଜସ୍ୱ ଲୋକମାନେ ଆପଣଙ୍କୁ ଅଣହେଳା ମଧ୍ୟ କରିପାରନ୍ତି। ଉପଯୁକ୍ତ ଚିକିତ୍ସା ନପାଇବା ଯୋଗୁଁ ରୋଗ ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ପ୍ରତ୍ୟେକଟି କ୍ଷୟକ୍ଷତି ସହିତ ଉତ୍ତମ ପରିବାର ପ୍ରାପ୍ତ ପାଇଁ ଏ ବର୍ଷ ସାରା ଆପଣଙ୍କର ଚେଷ୍ଟା ଜାରି ରହିବ। ପରିବାର ସୁଖ ମଧ୍ୟ ମିଳିବ, ପୁରୁଣା କଥାକୁ ମନେ ପକାଇ ଦୁଃଖିତ ହେବେ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପାଖ ପଡ଼ିଶା ସାହି ପଡ଼ିଶା ଲୋକମାନେ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ, ଗୁପ୍ତରେ ଆପଣଙ୍କୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ପ୍ରତ୍ୟେକଟି ଯେଉଁଟା ବ୍ୟଥା ଏବଂ ବେଦନା ଭିତରେ ଆପଣ ମଧ୍ୟ ସମୟ କାଟିବେ, କାହାକୁ କଥା ଦେଇ କଥା ରଖିପାରିବେ ନାହିଁ। ମୂଲ୍ୟବାନ ଦ୍ରବ୍ୟ ହାତ ଛଡ଼ା ହେବ ଏବଂ କର୍ମମୟ ଜୀବନର ଅଶାନ୍ତିକର ବାତାବରଣ ସହିତ ଆର୍ଥିକ ଏବଂ ବ୍ୟବସାୟ କ୍ଷେତ୍ରକୁ ଯଦି ଆମେ ଚିନ୍ତା କରିବା ତାହେଲେ ଅର୍ଥ କ୍ଷେତ୍ରରେ ଆପଣଙ୍କର ସମମିଶ୍ରିତ ଫଳ ଆୟବ୍ୟୟ ପରିମାଣ ସମାନ ରହିବ। ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଦେଖାଦେବ, କେହି କେହି ଆପଣଙ୍କୁ ହଇରାଣ ହରକତରେ ପକାଇପାରନ୍ତି। ରପ୍ତାନୀ ଆମଦାନୀ କ୍ଷେତ୍ରକୁ ନେଇ ବିରାଟ ଧରଣର ଲସ୍ ହେବାର ସମ୍ଭାବନା। ବିଦେଶ ଯାତ୍ରାରେ ଅବଶ୍ୟ ସଫଳତା ମିଳିବ, କିନ୍ତୁ ପଡ଼ି ରହିଥିବା ବକେୟା ଅର୍ଥ ଆପଣଙ୍କର ହାତଛଡ଼ା ହେବ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା। ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କଲେ ମଧ୍ୟ ବିଫଳ ନୈରାଶ୍ୟ ଭିତରେ ଗତି କରିବେ ଏବଂ ବୈବାହିକ ଏବଂ ପ୍ରେମ ଜୀବନରେ ଆପଣ ମଧ୍ୟମ ଫଳପ୍ରାପ୍ତି ହେବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଜଡ଼ିତ ଅଛନ୍ତି ସେମାନଙ୍କର କଥାବାର୍ତ୍ତା ଭିତରେ ସଂଯମତା ରହିବ ନାହିଁ, ନିଜେ ନିଜ ପରସ୍ପରକୁ ଭୁଲ ବୁଝିବା ଆରମ୍ଭ କରିବେ। ବୈବାହିକ ମାତ୍ରାଧିକ ପ୍ରସ୍ତାବରେ ଆପଣ ବିଫଳତା ଲାଭ କରିବେ ଏବଂ ପ୍ରତ୍ୟେକଟି ସୌଭାଗ୍ୟ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ଉତ୍ତମ ପରିବେଶ, ଉତ୍ତମ ପରିବାର ପ୍ରାପ୍ତରେ ଆପଣ ବିଫଳତା ଲାଭ କରିବେ ଏବଂ ସାମାଜିକ ପ୍ରତିଷ୍ଠା ନିମିତ୍ତ ଆପଣଙ୍କର ସମସ୍ତ ଚେଷ୍ଟା ଜାରି ରହିବ। ପରୋପକାର ସମୟ ବିତିବ ଏବଂ ବିଶେଷ ଭାବରେ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ମନ୍ଦିର ମାଳିନୀ କ୍ଷେତ୍ରକୁ ନେଇ ଆପଣଙ୍କର କିଛି ଉଚ୍ଚତମ ଭାବନା ମଧ୍ୟ ଯେଉଁଟାକି ନିଶ୍ଚିତ ଭାବରେ ପ୍ରଶଂସନୀୟ ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ଆୟ ବ୍ୟୟକୁ ନେଇ ଯଦି ଆପଣ ଚିନ୍ତା କରିବେ ତାହେଲେ ଆର୍ଥିକ ସେକ୍ଟରରେ ମଧ୍ୟମ ଫଳ ଏବଂ ବ୍ୟୟ ପ୍ରଚୁର ଭାବରେ ଘଟିବ। ଯଦି 50 ଟଙ୍କା ଆୟ ହେବ ତାହେଲେ 60 ଟଙ୍କା ନିଶ୍ଚିତ ଭାବରେ ବ୍ୟୟ ହେବାର ସମ୍ଭାବନା ରହିଛି। ଧାର କରଜ ଭିତରେ ସମୟ କଟିବ। କୌଣସି ଋଣ ଲଗାଣ ବା ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଆପଣ କିଛି ଅର୍ଥ ଋଣ ମଧ୍ୟ କରିପାରନ୍ତି। ପ୍ରତ୍ୟେକଟି କ୍ଷୟକ୍ଷତି ସହିତ ପରିବାରରେ ଉତ୍ତମ ବୁଝାମଣା ରହିବ ନାହିଁ ଏବଂ ବିଶେଷ ଭାବରେ ଯଦି ଭୂ ସମ୍ପଦ ଏବଂ ଯାନବାହନ କ୍ଷେତ୍ରକୁ ଆମେ ଆଲୋଚନା କରିବା, ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କୁ ଭୂ ସମ୍ପଦର କୌଣସି କାରବାର ନିମିତ୍ତ ସମୟ ମଧ୍ୟ ବା ସୁଯୋଗ ମିଳିପାରେ ଏବଂ ବିଶେଷ ଭାବରେ ଲାଭବାନ୍ୱିତ ନହେଲା ଭଳି ସମ୍ଭାବନା ରହିଛି। ଓ ଯାନବାହନ କ୍ଷେତ୍ରକୁ କ୍ରୟ କରିବା ଉଦ୍ଦେଶ୍ୟରେ ଆପଣ ଆଗ୍ରହ ହେବେ, କିନ୍ତୁ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ବିରାଟ ଧରଣର ଠକିବା ପାଇଁ ଚେଷ୍ଟା କରିବେ। ସରକାରୀ କର୍ମରେ ଯେଉଁମାନେ ସାମିଲ ଅଛନ୍ତି ଏମାନେ କର୍ମର ଆୟବ୍ୟୟ ହିସାବକୁ ନେଇ ପ୍ରାୟତଃ ସମାନ ଫଳ ପ୍ରାପ୍ତି ହେବେ ଏବଂ ଯେଉଁଟାକି ସମାନ ଭାବର କର୍ମ କରି ଉଚିତ କର୍ମ କରି ସମ୍ମାନିତ ହେବେ ଏବଂ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବେ। କର୍ମର କିଛି ଦାୟିତ୍ୱ କର୍ମ ଆପଣଙ୍କ ମୁଣ୍ଡ ଉପରେ ନଦି ଦିଆଯିବ। ପ୍ରତ୍ୟେକଟି ସାମାଜିକ ପ୍ରତିଷ୍ଠା ନିମିତ୍ତ ଆପଣଙ୍କର ଚେଷ୍ଟା ଜାରି ରହିବ। ପରୋପକାର ସମୟ ବିତିବ, ଯାନବାହନର ସୁଖ ପ୍ରାପ୍ତି ହେବେ, ଦେବଦର୍ଶନ, ତୀର୍ଥାଟନ, ଭୋଜିଭାତ, ମେଳା ମହୋତ୍ସବରେ ଯୋଗଦାନ କରିବେ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଗୃହକୁ ଏକାଧିକ ଥର ଯାତ୍ରା ହେବ ଏବଂ ପ୍ରତ୍ୟେକଟି ସୌଭାଗ୍ୟ ପଛରେ ସ୍ୱର୍ଣ୍ଣ ଆଦି ଆଭୂଷଣ ପ୍ରାପ୍ତିର ଯୋଗ ରହିଛି ଏବଂ ନୂତନ ବସ୍ତ୍ର ପରିଧାନ କରିବାର ବାରମ୍ବାର ସୁଯୋଗ ରହିଛି ଏବଂ ପର୍ବପର୍ବାଣୀମାନଙ୍କରେ ଆପଣ ଅତି ଆନନ୍ଦିତ ହେବାର ମଧ୍ୟ ସୁଯୋଗ ରହିଛି। ବନ୍ଧୁବାନ୍ଧବମାନେ ଗୃହକୁ ଆଗମନ ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବାର ମଧ୍ୟ ସମ୍ଭାବନା ରହିଛି। ପ୍ରତ୍ୟେକଟି ସୌଭାଗ୍ୟ ସହିତ ଛାତ୍ରଛାତ୍ରୀମାନଙ୍କ
ଯେଉଁମାନଙ୍କ ପରୀକ୍ଷା ଉପାଧି କ୍ଷେତ୍ରକୁ ନେଇ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତର ଯୋଗ ସୂଚନା ରହିଛି, ଏମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଭଗବାନ ଶୁଭଫଳ ପ୍ରଦାନ କରିବେ। ଏବଂ ଚେଷ୍ଟା ମୂଳରେ ରହିଲା ଆପଣଙ୍କର ଉପାଧି, ଉପାଧି ଏବଂ ଗବେଷଣାକୁ ନେଇ ଆପଣ ଆନ୍ତର୍ଜାତୀୟ ସ୍ତରରେ ବିକାଶ ଲାଭ କରିବେ ଏବଂ ନିଜର ଦେଶ ଭିତରେ ମଧ୍ୟ ବିକାଶ ଲାଭ କରିବେ ଏବଂ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ କ୍ରୀଡ଼ା, ଶିକ୍ଷା ଏବଂ ଯେଉଁଟା ଆଇନ କାନୁନ ଭିତରେ ସାମିଲ ଅଛନ୍ତି, ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ। ଏମାନେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବେ। ଆଇନ କାନୁନ କ୍ଷେତ୍ରକୁ ଯଦି ନେଇ ଦେଖିବା, ତାହେଲେ ବର୍ଷର ଶେଷ ଭାଗ ଆଡ଼ିକି ମିଥ୍ୟାବାଦ, ମାନହାନି, ରାଜଦଣ୍ଡ ଓ ଥାନା କୋର୍ଟ କଚେରୀରେ ସମସ୍ୟା, ପୀଡ଼ା ଏବଂ ଚୌର ଭୟ, ଏସବୁ ଅଗ୍ନିକାଣ୍ଡ ଏସବୁ ମଧ୍ୟ ଦେଖାଦେବ। ଏବଂ ପାଣିପାଗ ଦୃଷ୍ଟିରୁ ଆପଣଙ୍କୁ ମେ ଜୁନ୍ ବା ଜୁନ୍ ଜୁଲାଇ ମାସ ବେଳକୁ ଆପଣଙ୍କୁ କିଛି ଅସୁବିଧା ମଧ୍ୟ ଦେଖାଦେଇପାରେ। ଏବଂ ଘରର କୌଣସି ଯେଉଁଟାକି ମୂଲ୍ୟବାନ ଦ୍ରବ୍ୟକୁ ଆପଣ ହାତ ଛଡ଼ା କରିପାରନ୍ତି। ଅଣହଳିତ ପାଇଁ ଆପଣଙ୍କ ଘରର ପରିବାର ଲୋକମାନେ ଯେଉଁଟା ଥକି ପଡ଼ିବେ ଏବଂ ପ୍ରତ୍ୟେକଟି ବେକାରୀ ସମସ୍ୟା ବୃଦ୍ଧି ଘଟିବ। ନୂତନ କର୍ମ ଅନ୍ୱେଷଣରେ ଆପଣ ଦୂରଯାତ୍ରା ମଧ୍ୟ କରିବେ। ପ୍ରତ୍ୟେକଟି କ୍ଷୟକ୍ଷତି ସହିତ ଏହି ବର୍ଷର ଶେଷ ଭାଗ ସମୟରେ ଆପଣଙ୍କର ଯେଉଁଟାକି କିଛି ମୂଲ୍ୟବାନ ଦ୍ରବ୍ୟ ପୁଣି ହସ୍ତଗତ ହେବ। ଦୂରେଇ ଥିବା ଲୋକ ଆପଣାର ହେବେ, ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ଦେବ ଦର୍ଶନ, ମନ ଭିତରେ ଭକ୍ତିଭାବ, ମନ୍ଦିର ମାଳିନୀ କ୍ଷେତ୍ର, ଯଜ୍ଞ ଏବଂ ବିଳାସପୂର୍ଣ୍ଣ ପରିବେଶ, ବିଶେଷ ଭାବରେ ପୂଜା ପାର୍ବଣ ଅନୁଷ୍ଠିତ କରାଇ ଆପଣ ଅତ୍ୟନ୍ତ ଖୁସିବାସୀ ବା ପ୍ରସନ୍ନତା ମଧ୍ୟ ଗ୍ରହଣ କରିପାରିବେ। ତଥାପି ଦେଖିବାକୁ ଗଲେ ମକର ରାଶି ପାଇଁ ବର୍ଷଟି 2020 ବର୍ଷ ପ୍ରାୟତଃ ସମମିଶ୍ରିତର ଫଳ ରହିଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣଙ୍କ ମକର ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ, ଯେଉଁଟା ଆକାଶ ନୀଳ ରଙ୍ଗ। ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଏବଂ ଆପଣଙ୍କ ରାଶିର ଅଧୀଶ୍ୱର ଗ୍ରହ ହେଉଛନ୍ତି ଶନି ଗ୍ରହ, ତେଣୁ ଶନି ଗ୍ରହଙ୍କ ପାଇଁ ଆପଣ ଏ ବର୍ଷ ସାରା ଶନିବାର ଦିନ ପିଆଜ ରସୁଣ ଆମିଷ ପରିତ୍ୟାଗ ପୂର୍ବକ ଆପଣ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଏବଂ ଶନିଙ୍କ ନିମିତ୍ତ କଳା ଅପରାଜିତା ପୁଷ୍ପକୁ ପ୍ରଭୁଙ୍କ ମସ୍ତକରେ ଅର୍ପଣ କରାନ୍ତୁ। ରାଶି ତେଲର ଦୀପ ଦାନ କରନ୍ତୁ ଏବଂ କଳା କୁକୁର, କଳା କାଉମାନଙ୍କୁ ଆପଣ ଖାଦ୍ୟ ଦାନ କରନ୍ତୁ ଏବଂ ଗୋ ସେବା କରନ୍ତୁ। ବିଶେଷ ଭାବରେ କାମଧେନୁଙ୍କର ମୂର୍ତ୍ତିକୁ ଆପଣ ନିଜ ପଢ଼ା ଟେବୁଲ ଉପରେ କିମ୍ବା କ୍ୟାସ୍ ବକ୍ସ ପାଖରେ ରଖନ୍ତୁ ଏବଂ ତାଙ୍କୁ ଶନିବାର ଦିନ ଦୁବଘାସ ମଧ୍ୟ ଦିଅନ୍ତୁ। ଖାଲି ସେତିକି ନୁହେଁ, ହାତରେ ଆପଣ ବ୍ଲୁ କଲର୍ର ଯେଉଁଟାକି କ୍ରିଷ୍ଟାଲ ମାଳିକୁ ବ୍ୟାସଲେଟ୍ କରି ଧାରଣ କରନ୍ତୁ। ମଥାରେ ଚନ୍ଦନ ଟିପ ଲଗାନ୍ତୁ। ଯଦି ରକ୍ତ ଚନ୍ଦନ ଲଗାଇବେ ଆହୁରି ଭଲ, ମଧ୍ୟ ଉତ୍ତମ ପରିବେଶ ପ୍ରାପ୍ତି ହେବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିମିତ୍ତ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପରେ କିଛି ବାଟ ଆପଣ ଖାଲି ପାଦରେ ଚାଲି ଚାଲି ଅତିକ୍ରମ କରନ୍ତୁ। ଗଜା ବୁଟ, କଟା ନଡ଼ିଆକୁ ଆପଣ ମିଶ୍ରିତ ଭାବରେ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗ ବ୍ୟାୟାମ ଏସବୁ ମଧ୍ୟ ଜାରି ରଖନ୍ତୁ। ଦେଖିବେ ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଦିନଗୁଡ଼ା ବହୁତ ଭଲରେ କଟିଯିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖଦାୟକ ହେବ। ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ସାର୍ ଆପଣଙ୍କୁ ବାର୍ଷିକ ରାଶିଫଳ ସମ୍ପର୍କରେ ଯାହା ବି କହିଲେ, ଆଶା କରୁଛି ଆପଣ ତାହାକୁ ନିଶ୍ଚିନ୍ତ ରୂପେ ପାଳନ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ନେଉଛୁ। ନମସ୍କାର। ନମସ୍କାର।